ଜନସଂଖ୍ୟାରେ ପଛରେ ପଡ଼ିଲା ଚୀନ, ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାରତ। ମିଳିତ ଜାତିସଂଘ ଜନସଂଖ୍ୟା ରିପୋର୍ଟ ପ୍ରକାଶ, 2050 ସୁଦ୍ଧା ଜନସଂଖ୍ୟା 166 କୋଟି ଟପିବ। ଚୀନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ବନିଲା ଭାରତ। ମିଳିତ ଜାତିସଂଘର ସଦ୍ୟତମ ରିପୋର୍ଟ ଅନୁସାରେ ଭାରତ ଜନସଂଖ୍ୟାରେ ଚୀନକୁ ପଛରେ ପକାଇ ଦେଇଛି। ୟୁନାଇଟେଡ୍ ନେସନ୍ସ ପପୁଲ୍ସ ଫଣ୍ଡ ବା UNFPA ରିପୋର୍ଟ ଅନୁସାରେ ଚୀନ ଜନସଂଖ୍ୟା 124,57,00,000 ଥିବାବେଳେ ଭାରତର ଜନସଂଖ୍ୟା 124,86,00,000 ପହଞ୍ଚିଛି। ରିପୋର୍ଟ ଅନୁସାରେ ଭାରତରେ 14 ବର୍ଷରୁ କମ୍ ବୟସର ଜନସଂଖ୍ୟା 25%, 10-19 ବର୍ଷ ବୟସ ବର୍ଗରେ ଜନସଂଖ୍ୟା 18% ଏବଂ 10-24 ବର୍ଷ ବୟସ ବର୍ଗରେ ଜନସଂଖ୍ୟା 26% ରହିଛି। ଦେଶରେ 15-64 ବର୍ଷ ବୟସ ବର୍ଗର ଲୋକଙ୍କ ସଂଖ୍ୟା 68% ଏବଂ 65 ବର୍ଷରୁ ଅଧିକ ବୟସ ବର୍ଗର 7% ଲୋକ ବାସ କରୁଛନ୍ତି। इंडिया नंबर वन पे आ गया है, वैसे तो काफी अच्छी बात है, बट सिर्फ पॉपुलेशन बढ़ना इज नॉट इनफ, हमारा जो लिटरेसी रेट है वो भी उसके साथ साथ बढ़ना चाहिए। एंड मेरे ख्याल से गवर्नमेंट को काफी अच्छे इनिशिएटिव लेने चाहिए, जिस हिसाब से चाइना ने काफी सारे इनिशिएटिव लिए कंट्रोल करने के लिए पॉपुलेशन। तो हम लोग को जितना पॉपुलेशन इंक्रीज होगा उसमें पॉल्यूशन और तकलीफें बढ़ेगी, ट्रैफिक बढ़ेगा, तो गवर्नमेंट को एक इनिशिएटिव लेना चाहिए पॉपुलेशन कंट्रोल का और एक अवेयरनेस फैलाना चाहिए। और ये चीज ऐसा नहीं है कि सिटीज में, ये रूरल एरियाज में भी प्रॉब्लम है। 1950 ପରେ ପ୍ରଥମ ଥର ପାଇଁ ଭାରତର ଜନସଂଖ୍ୟା ଚୀନକୁ ଟପିଛି। ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ ରିପୋର୍ଟ ଅନୁସାରେ ଦୁଇ ଜନବହୁଳ ଦେଶର ଲୋକସଂଖ୍ୟା ତଥ୍ୟ ସଂଗ୍ରହ ବେଶ୍ କଷ୍ଟକର ହୋଇଛି। ଚୀନ ଜନସଂଖ୍ୟା ଗତ ବର୍ଷ ଯାଏଁ ବିଶ୍ୱରେ ସର୍ବାଧିକ ଥିଲା। ଏପଟେ ସ୍ୱାଧୀନତା ପରେ ଭାରତର ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିଲେ ବି 1980 ପରେ ଭାରତର ଜନସଂଖ୍ୟା ବୃଦ୍ଧି ଅପେକ୍ଷାକୃତ ଭାବେ ହ୍ରାସ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। We are feeling proud that right now I am in the Chennai. I am feeling that something is changing, something that what we youth having the aspiration from the central government, that we are experiencing on the real ground. That is what the grassroots level is expecting. People have been telling that India is having a huge population because of which we are unable to feed our own people. But after independence, the great amount of green revolution done by our scientists and such great things which our people have done, we are feeding the world. We are not only feeding the world, we are going to support the entire world in their development. ଜାତିସଂଘ ଜନସଂଖ୍ୟା ତଥ୍ୟ ଅନୁଯାୟୀ ପ୍ରଥମ ଥର ପାଇଁ 1950 ପରେ ଚୀନଠାରୁ ଭାରତ ଜନସଂଖ୍ୟା ଅଧିକ ହୋଇଛି। 1950 ଜାତିସଂଘ ଜନଗଣନାରେ ଚୀନ ଶୀର୍ଷରେ ରହିଆସୁଥିଲା। ଗତ କିଛି ବର୍ଷ ମଧ୍ୟରେ ଚୀନରେ ଜନ୍ମହାର ହ୍ରାସ ପାଇଛି। କିଛି ଦଶନ୍ଧି ପୂର୍ବରୁ ଚୀନ ସରକାର ଗୋଟିଏ ଶିଶୁ ନୀତି ପ୍ରଣୟନ କରିଥିଲେ। ଏହି ନୀତିର କୁପ୍ରଭାବ ଫଳରେ ଦେଶରେ ସନ୍ତାନ ପ୍ରସବ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏବେ ପୁଣି ଚୀନ ସରକାର 2 କିମ୍ବା ତା'ଠାରୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଜନସଂଖ୍ୟା ବୃଦ୍ଧିକୁ बहुत जल्द और बहुत तरीके से बहुत मतलब इफेक्टिवली इसको रोकना पड़ेगा। अगर हम जनसंख्या वृद्धि को नहीं रोके तो इस देश में बहुत गंभीर हालात होने वाली है देश की। UNFPA रो द स्टेट ऑफ वर्ल्ड पॉपुलेशन रिपोर्ट रे भारत सर्वाधिक जनसंख्या थिबा राष्ट्र रे परिणत हेबा परे नियुक्ति क्षेत्र रे संकट सृष्टि हेबा आशंका प्रकाश करिछि। ଅନ୍ୟପଟେ ଭାରତର ଅଧାରୁ ଅଧିକ ଜନସଂଖ୍ୟା 30 ବର୍ଷରୁ କମ୍ ବୟସର ହୋଇଥିବାରୁ ଆଗାମୀ ସମୟରେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ପ୍ରମୁଖ ଅର୍ଥନୀତିରେ ପରିଣତ ହେବା ସମ୍ଭାବନା ମଧ୍ୟ ଅଧିକ ରହିଥିବା ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।